ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ। ଆଜି ଗୋଟେ ମୁଁ ଆମର ମାନେ ଯେଉଁ ଭାଇ ଭଉଣୀମାନଙ୍କ ବିଷୟରେ ମୁଁ ଗୋଟେ ଟିପ୍ସ ଦେବି, ଯେଉଁ ଆମ ନିଜ ଧର୍ମ ଉପରେ ଯେଉଁ ଲୋକମାନେ ଯେତିକି ଆଙ୍ଗୁଳି ଉଠାଉଛନ୍ତି କି ଯାହା ବି କହୁଛନ୍ତି, ତା ବିଷୟରେ ମୁଁ ଛୋଟିଆ ଗୋଟେ ଟିପ୍ସ ଦେବି। ଯଦି କିଛି ଭୁଲ ଥିବ, ମୋତେ କ୍ଷମା କରିଦେବ। ଦେଖନ୍ତୁ, ଆମର ଆମେ ସମସ୍ତେ ହେଉଛନ୍ତି ହିନ୍ଦୁ ଭାଇ, ହିନ୍ଦୁ ଭାଇ ଭଉଣୀମାନେ। ଯେଉଁମାନେ କି ଆମକୁ ନିଜକୁ ସନାତନୀ କହୁଛନ୍ତି ବା ହିନ୍ଦୁ କହୁଛନ୍ତି, ସେମାନେ ଗୋଟେ ଜିନିଷ ମାନେ ମାନେ ପ୍ରଥମେ ଗୋଟେ ଜିନିଷକୁ ଧ୍ୟାନ ଦେବା ଦରକାର। କାହିଁକି ନା ଯେଉଁମାନେ ବି ନିଜକୁ ସନାତନ ବୋଲି କହୁଛନ୍ତି, ସେଇଟା ଭୁଲ କରୁଛନ୍ତି। ବଟ୍ ତାଙ୍କ ନିଜ ମାନେ ଧର୍ମକୁ ନିଜେ ଗ୍ରହଣ କର, ନିଜ ଧର୍ମକୁ ନିଜେ ବଜାୟ ରଖିପାରୁନାହାନ୍ତି, ଗୋଟେ ଭାଇ ହଉ କି ଭଉଣୀ ହଉ। ଦେଖନ୍ତୁ, ଆଜିକାଲି ଯେଉଁ ଭଉଣୀମାନେ ବାହାଘର ବାହା ହେଉଛନ୍ତି କି ବୋହୂମାନେ ଅଛନ୍ତି, ସେମାନେ ପ୍ରଥମ ଜିନିଷ ଭୁଲି ଯାଉଛନ୍ତି ଯେ ବିବାହ ହେଇସାରିଲା ପରେ ଗୋଟେ ଆମ ହିନ୍ଦୁ ନାରୀର ପ୍ରଥମ ଜିନିଷ ହେଉଛି ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ପାଦରେ ଅଳତା। ଏଇ ତିନୋଟି ଜିନିଷକୁ ପ୍ରଥମେ ପ୍ରାଧାନ୍ୟ ଦେବା ଦରକାର। ଗୋଟେ ସ୍ତ୍ରୀର ଏଇ ତିନୋଟି ଜିନିଷ ହେଉଛି ମୁଖ୍ୟ। କାହିଁକିନା ଆଜିକାଲିର ବୋହୂମାନଙ୍କୁ ଦେଖନ୍ତୁ, ଏଇ ଏଇ ତିନୋଟି ଜିନିଷକୁ କିଏ ଗ୍ରହଣ କରୁନାହାନ୍ତି। ଆଉ ଆଜିକାଲି ପୁରା ଫ୍ୟାସନ୍ ଟାଇପ୍ ହେଇଯାଉଛନ୍ତି। କୌଣସି ସ୍ତ୍ରୀ ନିଜ ମଥାରେ ସିନ୍ଦୁର ପିନ୍ଧନ୍ତିନି କି ହାତରେ ଶଙ୍ଖା ନାହିଁ କି ପାଦରେ ଅଳତା ପିନ୍ଧନ୍ତିନି। ତ ଏଇଟା କରିବା ଦ୍ୱାରା ଆମ ହିନ୍ଦୁର ହିନ୍ଦୁତ୍ୱ ନଷ୍ଟ ହେଇଯାଉଛି। ତ ସେଥିଲାଗି ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆମ ହିନ୍ଦୁ ଭାଇ ଭଉଣୀମାନେ, ଆମ ହିନ୍ଦୁ ଭଉଣୀମାନେ ଏଇ ଜିନିଷଟାକୁ ବଜାୟ ରଖନ୍ତୁ, ଯେ ଆଗକୁ ଆମ ହିନ୍ଦୁ ହିନ୍ଦୁ ହିନ୍ଦୁତ୍ୱ ବଢ଼ିବ ଆଉ ଆମ ସନାତନ ଧର୍ମଟା ଆଗକୁ ଯିବ। ଆଉ ମୋ ଭାଇମାନଙ୍କୁ ମୁଁ କହୁଛି, ଆଜିକାଲିର ଆମ ଭାଇମାନେ ମଧ୍ୟ ମାନେ ମୁଖ୍ୟ ଜିନିଷକୁ ଭୁଲି ଯାଉଛନ୍ତି। ଯେ କି ନିଜକୁ ସନାତନୀ ବୋଲି କହୁଛନ୍ତି, ନିଜକୁ ହିନ୍ଦୁ ବୋଲି ଯେଉଁ କହୁଛନ୍ତି, ସେମାନେ ମୁଖ୍ୟ ଜିନିଷ ହେଉଛି, ଆମ ହିନ୍ଦୁମାନଙ୍କର ମୁଖ୍ୟ ଜିନିଷ ହେଉଛି ମଥାରେ ତିଳକ ହଉ, ତିଳକ ଲଗାଇବା ଦରକାର, ତିଳକ ହଉ ନହେଲେ ସିନ୍ଦୁର ଲଗାଇବା ଦରକାର। କିନ୍ତୁ ଆଜିକାଲିର ଭାଇମାନଙ୍କୁ ଦେଖନ୍ତୁ, ମାନେ ସିନ୍ଦୁର ଲଗାଇଲେ ଯେଉଁ ଲାଜ ଲାଗୁଛି ବୋଲି କହୁଛନ୍ତି, ଲଗାଉନାହାନ୍ତି। ବଟ୍ ସେଇଟା ଲଗାଇବା ନିହାତି ଦରକାର। ଆମ ହିନ୍ଦୁ ଭାଇ ଭଉଣୀମାନଙ୍କର ଏଇ ଜିନିଷଟାକୁ ନିଜେ ବଜାୟ ରଖିଲେ ହିଁ ଆମର ଆଗକୁ ହିନ୍ଦୁ ରାଷ୍ଟ୍ର ହେଇପାରିବ। କାହିଁକିନା ଆମେ ହିନ୍ଦୁ ରାଷ୍ଟ୍ର ଗଢ଼ିବାକୁ ହେଲେ ପ୍ରଥମେ ଏଇ ଜିନିଷଟାକୁ ହିଁ ଗ୍ରହଣ କରିବା ଦରକାର। ଯଦି ପ୍ରଥମେ ଆମ ଭାଇ ଭଉଣୀମାନେ ଯଦି ଆମର ସେ ଏଇ ତିନୋଟି ଜିନିଷକୁ ଗ୍ରହଣ କରିପାରିଲେ ନା, ତ ହିନ୍ଦୁ ରାଷ୍ଟ୍ର ନିଶ୍ଚୟ ହେଇଯିବ। ତ ଏତିକି ଫାଷ୍ଟ ମୁଁ ରିକ୍ୱେଷ୍ଟ କରୁଛି ଆମ ଭାଇ ଭଉଣୀମାନଙ୍କୁ, ତ ଏଇ ଜିନିଷଟାକୁ ଫାଷ୍ଟ ଗ୍ରହଣ କରନ୍ତୁ। ଦେଖନ୍ତୁ, ଆମ ଭାଇମାନଙ୍କୁ କହୁଛି, ଯେଉଁମାନେ କି ଲାଜ କରୁଛନ୍ତି ଯେଉଁ ତିଳକ ଲଗାଏ। ତିଳକ କ'ଣ ପାଇଁ ଲଗାଯାଏ? ତିଳକ ଲଗାଇବା ଦ୍ୱାରା ନିଜର ମନ ସ୍ଥିର ହୋଇଥାଏ, ନିଜ ମନକୁ ସାନ୍ତ୍ୱନା ମିଳିଥାଏ। ନିଜର ମନର ଯେଉଁ କ୍ରୋଧ ମନୋଭାବ ରହିଥାଏ, ସେ କ୍ରୋଧଟାକୁ ଦୂର କରିବା ପାଇଁ ଆମେ ଏଇଟା ଲଗାଇଥାଉ। ତ ଆମର ଦେଖନ୍ତୁ, ଯେଉଁ ମୁନି ଋଷିମାନେ ହୁଅନ୍ତୁ କି ମାନେ ପୂର୍ବପୁରୁଷର ଯେଉଁ ମାନେ ଯେଉଁ ମଥାରେ ତିଳକ ଲଗାଉଥିଲେ, କ'ଣ ପାଇଁ ଲଗାଉଥିଲେ? ମାନେ ନିଜର କ୍ରୋଧଟାକୁ ଶାନ୍ତ ରଖିବା ପାଇଁ। ତ ସେଥିଲାଗି ବୋଲିକି ପ୍ରଥମେ ହେଉଛି ଆମେ ତିଳକ ଲଗାଇବା ଦରକାର। ଯେଉଁମାନେ କି ସନାତନ ନିଜ କହୁଛନ୍ତି, ଆମର ଯେଉଁ କହୁଛନ୍ତି ରାମ ରାଜ୍ୟ ହଉ କି ଆମର ସେ ରାଘବଂଶ ମାନେ ହେଉଛି, ତ ସେଥିଲାଗି ବୋଲେ ଆମେ ନିଜକୁ ନିଜେ ସଜାଗ ହେବା ଦରକାର। ତ ଆମ ସନାତନ ଧର୍ମକୁ ପ୍ରଥମେ ବଜାୟ ରଖିବାକୁ ହେଲେ ଆମକୁ ଏ ତିନୋଟି ଜିନିଷ ପ୍ରଥମେ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଏତିକି କହୁଛି ଆପଣମାନଙ୍କୁ, ମୁଁ ରିକ୍ୱେଷ୍ଟ କରୁଛି ଆମ ଭାଇ ଭଉଣୀମାନଙ୍କୁ, ମଥାରେ ସିନ୍ଦୁର ଲଗାନ୍ତୁ ଭଉଣୀମାନେ, ଆଉ ପାଦରେ ଅଳତା ଲଗାନ୍ତୁ, ଆଉ ହାତରେ ଚୁଡ଼ି ପିନ୍ଧନ୍ତୁ ବିବାହ କରିସାରିଲା ପରେ। କାହିଁକି ନା ଏଇ ତିନୋଟି ଜିନିଷ ଲଗାଇବା ଦ୍ୱାରା ନିଜର ସୌନ୍ଦର୍ଯ୍ୟ ବଢ଼ିଥାଏ ଆଉ ନିଜର ମାନେ ଆମର ହିନ୍ଦୁ ଧର୍ମଟାକୁ ଆମେ ରଖିପାରିବା ଆଗକୁ। ଯଦି ଆମେ ଏତିକି ଯଦି କରିପାରିବାନି, ତ ଆଗକୁ ଆମର ମାନେ ସବୁକିଛି ନଷ୍ଟ ହେଇଯିବ। ତ ସେଥିଲାଗି ବୋଲି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଏତିକି ଜିନିଷ ଫାଷ୍ଟ ଅବଲମ୍ବନ କରନ୍ତୁ। ସରକାର ମଧ୍ୟ ଏଇ ତିନୋଟି ଜିନିଷକୁ ଫାଷ୍ଟ ପ୍ରାଧାନ୍ୟ ଦେବା ଦରକାର। ଏଇ ତିନୋଟି ଜିନିଷକୁ ପ୍ରଥମେ ଅବଲମ୍ବନ କଲେ ହିଁ ଆମ ସନାତନ ଧର୍ମ ଆଗକୁ ଯିବ। ଜୟ ହିନ୍ଦ, ଜୟ ଶ୍ରୀରାମ, ହର ହର ମହାଦେବ।